नमस्कार यूट्यूब रे मो दृष्टि और दिगंत चैनल को समस्त बहुत बहुत स्वागत। आज आम पढ़वा आमर जो रही नंदीकेश्वरी से काव्यर द्वितीय सर्गर प्राय दुई तीनोटी पृष्ठ आम पढ़ी सारी चुआगुरु तीनोटी पृष्ठ सरी जाइए। आम पढ़ुले आज रात्रि शेष अर्थात रात्रि शेष प्रभात समय रे शत्रु सदल बळे स्वदेश को प्रत्यावर्तन करिवे फळरे बिडानासी गडरे चारियाडे आनंद उत्सवर आसर खेळी जायछि। बाहुडी बिडानासी छाड़ी आज निशा शेषे बाहुडी शत्रु सदले स्वदेशे रिपु राहु मुक्त हेबे नृप शशी उत्कल कैरव हसिब विकसिरी पूर्वक राहु ठारु राहु कबलरु मुक्त हेबे आमर शशी रूपक राजा चंद्र रूपक राजा राहु कबलरु मुक्त हेबे फळरे उत्कलर कुमुद हसी उठिब विकसित हेबो। देवालय पथे घाटे घरे घरे देवालय पथे घाटे घरे द्वारे एही गीत आशा गाए सबुठारे सबु स्थानरे पीडानासीगढ़र सबु स्थानरे देवालयरे पथरे देवालय कहले मंदिर मंदिररे पथ कहले रास्ता घाट रास्तारे घाटरे नई घाट एही सबु पोखरी घाट एही सबु घाटरे विभिन्न सबु घरे घर मानकरे द्वार मानकरे सबु स्थान रे गोटिए गीत खाली समस्ते गाउथिले गीत भलिया ताकु गाउथिले जे आजि शत्रु बाहुडी जिबे सदळ बळे निज देश को फळरे आमे शत्रु ठारु मुक्ति पाई जिबा आउ सिमिति माने जनसंहार लोकसंहार आउ हेबो नाही काहा घरु केही मरिबे नाही केही आहत क्षताक्त हेबे नाही। उत्कंठा हृदय कले अधिकार आशा धरे इष्ट सिद्धिर आकार ତାଙ୍କ ମନରେ ଶତ୍ରୁ ଦଳ ଫେରିବାର ନିଜ ଦେଶକୁ ବାହାରିବାର ଉତ୍କଣ୍ଠା ଏତେ ପ୍ରବଳ ହେଇଯାଇଥିଲା ଯେ ତାହା ସମଗ୍ର ହୃଦୟକୁ ନିଜର ହୃଦୟକୁ ମଧ୍ୟ ଅଧିକାର କରି ସାରିଥିଲା। ଆଶା ଧରେ ଇଷ୍ଟ ସିଦ୍ଧିର ଆକାର ତାଙ୍କର ଆଶା ଏତେ ପ୍ରବଳ ହେଇଯାଇଥିଲା ଯେ ଆମେ ପୁଣି ସୁଖ ସମୃଦ୍ଧି ଆମର ବିରାଜମାନ କରିବ ଆମେ ସୁଖରେ ରହିବା ସୁଖରେ କାଳାତିପାତ କରିବା ଏହି ଆଶା ତାଙ୍କ ମନରେ ରହିଥିଲା ଯେମିତିକି ଆମେ ଇଷ୍ଟ ସିଦ୍ଧି ଇଷ୍ଟ କହିଲେ ଇଷ୍ଟ ଦେବୀଙ୍କ ନିକଟରେ ବା ଇଷ୍ଟ ଦେବତାଙ୍କ ନିକଟରେ ଆମେ ଯେଉଁ କାମନା କରିଥାଉ ତାହା ଯେତେବେଳେ ପୂର୍ଣ୍ଣ ହୁଏ କାମନା ସିଦ୍ଧ ହୁଏ ସେତେବେଳେ ଆମ ମନରେ ଯେଭଳି ଆନନ୍ଦ ଖେଳିଯାଏ ସେହିଭଳି ତାଙ୍କର ଆଶା ପୂର୍ଣ୍ଣ ହେବା ଲକ୍ଷ୍ୟରେ ସେମାନେ ଇଷ୍ଟ ସିଦ୍ଧିର ଆନନ୍ଦ ଲାଭ କରୁଛନ୍ତି। ଗହନେ ଗମନ କାଳେ ଚୋର ବୀର ଗହନେ କହିଲେ ବଣ ମଧ୍ୟରେ ଗହନ ବଣ ମଧ୍ୟରେ ଯେତେବେଳେ ଚୋଡ଼ଗଙ୍ଗ ଦେବ ଗମନ କରୁଥିଲେ ତୁମେ ଆମର ପ୍ରଥମ ସର୍ଗ ଯେତେବେଳେ ପଢ଼ିବ ବା ଏଇ ଭିଡ଼ିଓ ମୋର ଭିଡ଼ିଓ ସବୁ ହେଉ କିମ୍ବା ଅନ୍ୟ କାହାର ଭିଡ଼ିଓ ସବୁ ବି ହେଉ ଦେଖିବ ତାହେଲେ ଜାଣିପାରିବ ଯେ ପ୍ରଥମ ସର୍ଗରେ ରହିଛି ଜଙ୍ଗଲକୁ ପଳେଇ ଯାଇଥିଲେ ଚୋଡ଼ଗଙ୍ଗ ଦେବ ତପସ୍ୟା ପାଇଁ ଆଉ ସେଠି ସିଦ୍ଧି ଲାଭ କରି ସେ ଫେରିଥିଲେ ମାତା ଗଙ୍ଗାଙ୍କୁ ସେ ପାଇଥିଲେ ନିଜ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ତାଙ୍କଠାରୁ ବର ପ୍ରାପ୍ତ କରିଥିଲେ। ତେବେ ସେହି ଗହନ ଗମନ କାଳେ ଚୋର ବୀର ଚୋଡ଼ଗଙ୍ଗ ଦେବ ଯେତେବେଳେ ଗହନରେ ଅର୍ଥାତ୍ ବନ ମଧ୍ୟରେ ଗମନ ବନ ମଧ୍ୟକୁ ଗମନ କରିଥିଲେ ସେତେବେଳେ ସେ ଶିବିର ମଧ୍ୟରେ ଗୋଟିଏ କଥା କହିଯାଇଥିଲେ ଗୀର କହିଲେ କଥା ଗୋଟିଏ କଥା କହିଯାଇଥିଲେ ସେହି କଥା ଆଣି ରାତ୍ରେ ଗୁଢ଼ଚାର ଯେ ସେହି ଗୁଢ଼ ରହସ୍ୟକୁ ଆଣିକରି ଚାର ଯିଏ ଭାଟ ସେ ପ୍ରଚାର କରିଥିଲା କରିଥିଲା ଜନସମାଜ ପ୍ରଚାର ଲୋକ ସମାଜରେ ଏଇ ବିଡ଼ାନାସୀଗଡ଼ର ଜନସମାଜରେ ସେ ପ୍ରଚାର କରିଦେଇଥିଲା। ସେହି ଆଶା ସ୍ରୋତେ ମନୋରଥ ତରି ଛାଡ଼ି ଦେଇଛନ୍ତି ନାଗର ନାଗରୀ ସେହି ଆଶାରୂପକ ସ୍ରୋତରେ ଯେଭଳି ନଈ ସ୍ରୋତରେ ଡଙ୍ଗା ଭାସି ଭାସି ଯାଏ ଆଗକୁ ଆଗକୁ ଭାସି ଭାସି ଯାଏ ଠିକ୍ ସେହିଭଳି ସେହି ଆଶାର ସ୍ରୋତରେ ଏଇ
ଗଡ଼ର ନାଗର ନାଗରୀମାନେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ନିଜର ମନୋରଥ ତରିକୁ ନିଜର ଆଶାର ତରିକୁ ବାହି ନେଉଛନ୍ତି, ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଚାଲିଛି ତରଣୀ ଉଲ୍ଲାସ ପବନେ, ସେମାନଙ୍କର ନୌକା ମନୋରଥ ରୂପକ ନୌକା ଆଗକୁ ଉଲ୍ଲସିତ ହେଇ ପବନରେ ଭାସି ଭାସି ଚାଲିଛି। ତରଣୀ କହିଲେ ନୌକା, ତାଙ୍କର ନୌକାଟି ଆଗକୁ ଉଲ୍ଲାସର ସହିତ ଭାସି ଭାସି ଚାଲିଛି। ବିପଦ ଭୂଇଁରି ଭୀତି ନାହିଁ ମନେ, କାହିଁକି ଆନନ୍ଦ ଉଲ୍ଲାସର ସହିତ ସେହି ନୌକାଟି ଆଗକୁ ମାଡ଼ି ଚାଲିଛି, କାରଣ କୌଣସି ଠାରେ ମଧ୍ୟ ଭଉଁରି ଆସିବ ଯେ ଆମ ନୌକାଟି ବୁଡ଼ିଯିବ, ଏହି ଭୟ କାହାରି ମନ ଭିତରେ ନାହିଁ। ଆଉ କୌଣସି ବାଧା ବିଘ୍ନ ନାହିଁ, ଆମ ଜୀବନରେ ଏହି ଶତ୍ରୁ ଦଳ ଯଦି ବାହୁଡ଼ି ଯିବେ ଆଉ କିଛି ବି କଥା ଚିନ୍ତା କରିବାର ନାହିଁ, କୌଣସି ବିପଦ ଆମ ଜୀବନରେ ଆସିବାର ନାହିଁ। ଏହି ଭାବନା ତାଙ୍କ ମନରେ ଯେହେତୁ ଆସିଯାଇଛି, ସେମାନେ ତାଙ୍କ ଉଲ୍ଲାସର ସହିତ ତାଙ୍କର ମନୋରଥ ତରିକୁ ଆଗକୁ ବାହି ନେଉଛନ୍ତି। ଦୁର୍ଗ ମଧ୍ୟ ଆଜ ଆନନ୍ଦ ଚହଳ, ଏହି ଦୁର୍ଗ ମଧ୍ୟରେ ଆଜି ଲାଗିଛି ଆନନ୍ଦ ଏବଂ ଚହଳ, ଗହଳ ଚହଳ ଲାଗିଛି, ସମସ୍ତଙ୍କ ମନ ମଧ୍ୟରେ ଆନନ୍ଦ ଖେଳି ଯାଇଛି। କ'ଣ ପାଇଁ? ଚଣ୍ଡିକା ଦେଉଳେ ଲାଗିଛି ଗହଳ, ଯେଉଁ ଗଡ଼ଚଣ୍ଡୀ ଥିଲେ ସେହି ଗଡ଼ଚଣ୍ଡୀଙ୍କର ଦେଉଳରେ ମନ୍ଦିର ଭିତରେ ଆନନ୍ଦ ଏବଂ ଲାଗିଛି ଗହଳ ଲାଗିଛି, ଗହଳି ଲାଗିଛି। ଜନସାଧାରଣ ରୁଣ୍ଡ ହୋଇଛନ୍ତି, ଜନସମାଗମ ଘଟିଛି। ପଟହ କାହାଳି ତୁରି ଭେରି ରବେ, ଏସବୁ ହେଉଛି ବାଦ୍ୟଯନ୍ତ୍ର, ସେ ସମୟରେ ବଜାଯାଉଥିଲା ତୁରି ଭେରି, ସବୁ ବଜାଯାଉଥିଲା, ଦେଖିଥିବ ମହୁରୀ, ଏଇସବୁ କାହାଳି, ଏଇସବୁ ଯେଉଁ ବାଦ୍ୟଯନ୍ତ୍ରର ରବରେ ଧ୍ୱନିରେ କମ୍ପୁଛି ଚଣ୍ଡିକା ଗୃହ ମହୋତ୍ସବ, ସେଇ ଚଣ୍ଡିକା ଗୃହ ଗଡ଼ଚଣ୍ଡୀଙ୍କର ଗୃହ ବା ମନ୍ଦିର କମ୍ପି ଉଠୁଛି। କମ୍ପୁଛି ଚଣ୍ଡିକା ଗୃହ ମହୋତ୍ସବ, ମହାନ ଗୋଟେ ବଡ଼ ଉତ୍ସବର ମାହୋଲ ସେଥିରେ ସେଠାରେ ସୃଷ୍ଟି ହେଇଛି, ମହା ଉତ୍ସବ ର ଆୟୋଜନ ସେଠାରେ ଚାଲିଛି। ସପଲ୍ଲବ ପୁଷ୍ପେ ଶୋଭିତ ତରଣ, ସପଲ୍ଲବ କହିଲେ ଡାଳ ସହିତ ଫୁଲ ଦ୍ୱାରା, ଫୁଲ ସବୁ ଯେଉଁ ଫୁଟିଛି ତାକୁ ଡାଳ ସହିତ, ସେଇ ଗଛର ଡାଳ ସହିତ ଭାଙ୍ଗି ଆଣିଛନ୍ତି ଏବଂ ସେଥିରେ ତୋରଣ କରିଛନ୍ତି, ଫୁଲ ତୋରଣ କରାଯାଇଛି। ସପଲ୍ଲବ ପୁଷ୍ପେ ଶୋଭିତ ତରଣ, ଧୂପ ହୋମ ଗନ୍ଧ ବହେ ସମୀରଣ, ତାପରେ ଯେଉଁ ଦେବୀଙ୍କୁ ଧୂପ ଦିଆଯାଉଛି ଆଉ ସେଠାରେ ଯେଉଁ ହୋମ କରାଯାଉଛି, ହୋମ ଜାଣିଛ ସମସ୍ତେ, ବାଲି ତଳେ ବାଲି ବିଛାଯାଏ, ଗୋଟେ ବେଦୀ ଭଳିଆ କରାଯାଏ, ତା ଉପରେ କାଠ ସବୁ ଚଉତି ଚଉତି ରଖାଯାଏ, ଉପର ଉପର କରି ଚଉତି ଚଉତି ରଖାଯାଏ, ଆଉ ସେଠି ବିଭିନ୍ନ ଦେବଦେବୀଙ୍କର ମନ୍ତ୍ର ଉଚ୍ଚାରଣ କରି ଘିଅ ପକାଯାଏ, ନିଆଁ ଜଳୁଥାଏ, ସେଠି ନିଆଁ ଜଳେଇ ଦିଆଯାଏ, ଅଗ୍ନି ସଂଯୋଗ କରି ଦିଆଯାଏ ସେଠି, ଆଉ ସେଇଥିରେ ବିଭିନ୍ନ ଦେବଦେବୀଙ୍କ ନାମ ସ୍ମରଣ କରି ସେଇଥିରେ ଆହୁତି ପକାଯାଏ। ଗୋଟେ ବଡ଼ କାଠର ଶୃବ ଥାଏ, ଏତେ ଲମ୍ବାର, ପୁରା ଗୋଟିଏ ହାତ ଲମ୍ବ, ତାଠାରୁ ମଧ୍ୟ ଅଧିକ ବଡ଼ ବଡ଼ ଯେଉଁ ମୁନି ଋଷିମାନେ କରନ୍ତି, ବଡ଼ ବଡ଼ ଯଜ୍ଞର ଆୟୋଜନ କରନ୍ତି, ସେଠାରେ ଯେଉଁ ହୋମ କରାଯାଏ ତାଠାରୁ ମଧ୍ୟ ବଡ଼ ବଡ଼ ଶୃବ ସୃଜ ଆଦି ଥାଏ, ସେଇଥିରେ ଘିଅ ଗିନା ଭଳିଆ ହେଇଥିବ ତାର ଅଗ୍ରଭାଗ, ସେଇ ଗିନା ଭଳିଆଟାକୁ ବୁଡ଼େଇକିରି ଘିଅରେ ନିଆଁରେ ପକାଯିବ, ଗୋଟିଏ ମନ୍ତ୍ର ଉଚ୍ଚାରଣ, ଥରେ ମନ୍ତ୍ର ଉଚ୍ଚାରଣ ହେଲେ ଥରେ ନିଆଁରେ ଘିଅ ସେଇଥିରେ ଆଣିକିରି ପକାଯିବ। ସେଇ ଯେଉଁ ହୋମ କରାଯାଏ, ସେ ହୋମଗନ୍ଧ ଗୋଟେ ମଧୁର ବାସ୍ନା ଆସେ ସେଥିରୁ, ହୋମ କରାଯାଉଥିବ ଆଖପାଖ ଅଞ୍ଚଳରେ ପରିବେଶ ପୁରା ନିର୍ମଳ, ପରିବେଶ ଶୁଦ୍ଧ ହେଇଯାଏ, ଆମର ବାତାବରଣ ଶୁଦ୍ଧ ହେଇଯାଏ। ତୁମେ ଜାଣିଥିବ ବି ଏଇ ଯେତେବେଳେ ଆମର କୋଭିଡ୍ ବ୍ୟାପି ଥିଲା, ବର୍ତ୍ତମାନ ତ ଅନେକାଂଶରେ ମାନେ କମ୍ ହେଇଗଲାଣି, କିନ୍ତୁ ଯେତେବେଳେ ଭୀଷଣ ଭାବରେ ବ୍ୟାପି ଥିଲା, ସର୍ବତ୍ର ଲୋକ ମୃତ୍ୟୁବରଣ କରୁଥିଲେ, ଅନେକ ଲୋକ ମୃତ୍ୟୁବରଣ କରୁଥିଲେ, ସେହି ସମୟରେ ଅନେକ ସ୍ଥାନରେ ହୋମଯଜ୍ଞ ମଧ୍ୟ କରାଯାଉଥିଲା। କ'ଣ ପାଇଁ? ସେହି ହୋମର ନିଆଁରେ, ସେହି ଧୂଆଁରେ ବାତାବରଣକୁ ଶୁଦ୍ଧ କଲେ ଏଇ ତାମାନେ କରୋନା ଭୂତାଣୁ ସେଠି ପ୍ରବେଶ କରିପାରିବ ନାହିଁ ବୋଲି ଏହାର ଆୟୋଜନ କରାଯାଉଥିଲା। ଧୂପ ହୋମ ଗନ୍ଧ ବହେ ସମୀରଣ, ପବନ ସହିତ ସେହି ଧୂପ ଆଉ ହୋମ ଗନ୍ଧ ଭାସି ଆସୁଛି, ଯାହାକି ମନରେ ଆହୁରି ଶାନ୍ତି ଆଣିଦେଉଛି, ମନକୁ ଆହୁରି ପରିଶୁଦ୍ଧ କରୁଛି,
ମନ ଆତ୍ମାକୁ ପରିଶୁଦ୍ଧ କରୁଛି। ଧାଡ଼ି ଧାଡ଼ି ହୋଇ ଜଳେ ଦୀପାବଳି ମନ୍ତ୍ର ଉଚ୍ଚାରନ୍ତି ପୁରୋଧା ମଣ୍ଡଳୀ। ତାପରେ ଧାଡ଼ି ଧାଡ଼ି ହେଇକିରି ଦୀପାବଳି ସବୁ ଅର୍ଥାତ୍ ଦୀପାବଳି ସମୟରେ ଦେଖିଥିବ ଦୀପ ସବୁ ଲଗାଯାଏ, ମାଟିର ଦୀପ ସବୁ ସେଇଥିରେ ତେଲ ଭରିକିରି ବଳିତା ଲଗେଇକିରି ନିଆଁ ଜଳାଯାଏ। ଆଉ ବଡ଼ ବଡ଼ କୋଠା ଉପରେ ତ ଦେଖିଥିବ ପୁରା ସଜେଇକିରି ଧାଡ଼ି ଧାଡ଼ି ହେଇକି ରଖିଦେଇଥିବେ ସେ ଦୀପ ସବୁ, ରାତିରେ ବହୁତ ସୁନ୍ଦର ଦିଶେ ସେ ସମୟରେ। ଠିକ୍ ସେମିତି ଧାଡ଼ି ଧାଡ଼ି ହୋଇକିରି ଦୀପାବଳି ସବୁ ଜଳାଯାଇଛି ଏବଂ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କିଏ, ପୁରୋଧା ମଣ୍ଡଳୀ, ଜ୍ଞାନୀ ବିଜ୍ଞ ଯେଉଁ ପୁରୋହିତଗଣ ଅଛନ୍ତି ସେମାନେ ସବୁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ସ୍ଥାନେ ସ୍ଥାନେ କୁଞ୍ଜ ହୋଇଛି ରଚନା, ବିଭିନ୍ନ କୁଞ୍ଜ ସବୁ ମଧ୍ୟ ସ୍ଥାନେ ସ୍ଥାନେ ରଚନା ହେଇଛି। କୁଞ୍ଜ ସବୁ ମାନେ ବିଭିନ୍ନ କେଳି କୁଞ୍ଜ, କେଉଁଠାରେ ନୃତ୍ୟ ଗୀତର ଆସର ଜମିଛି, କେଉଁ ସ୍ଥାନରେ କିଛି ଯାଦୁ ବିଦ୍ୟା ପ୍ରଦର୍ଶନ ହେଉଛି, କେଉଁ ସ୍ଥାନରେ ଏଇଭଳି କୁଞ୍ଜ ସବୁ କୁଞ୍ଜ କୁହାଯାଉଥିଲା ସେ ସମୟରେ, କଳା କୁଞ୍ଜ କୁହାଯାଉଥିଲା। ଆଉ କେଉଁ କେଉଁ ସ୍ଥାନରେ ବିଭିନ୍ନ ଭଜନ ଆଦି କରାଯାଉଛି, କେଉଁ ସ୍ଥାନରେ କୀର୍ତ୍ତନ କରାଯାଉଛି, ସେଇଭଳି କୁଞ୍ଜ ସବୁ ହୋଇଛି, ରଚନା ହୋଇଛି ମଧ୍ୟ ସ୍ଥାନେ ସ୍ଥାନେ। ସରଣୀରେ ସୋହେ ପଲ୍ଲବ ତୋରଣା, ଯେଉଁ ରାସ୍ତା ଲମ୍ବି ଯାଇଛି ଦୂରକୁ, ସେହି ରାସ୍ତାର ଦୁଇ ପାଖରେ ପଲ୍ଲବ ତୋରଣ ସବୁ, ଡାଳପତ୍ରର ଡାଳପୁଷ୍ପର ତୋରଣ ସବୁ ଲମ୍ବି ଯାଇଛି, ଡାଳପୁଷ୍ପର ତୋରଣରେ ତାହା ଶୋଭା ପାଉଛି ରାସ୍ତାର ଦୁଇ ପାର୍ଶ୍ୱ। ଉଡ଼େ ନାନା ବର୍ଣ୍ଣେ ତରୁ ଚୁଡ଼େ ଧ୍ୱଜ, ନାନା ବର୍ଣ୍ଣର ଧ୍ୱଜ ବା ପତାକା ବୃକ୍ଷମାନଙ୍କର ଶୀର୍ଷ ଦେଶରେ, ତରୁ ଚୁଡ଼େ କହିଲେ ତରୁ କହିଲେ ବୃକ୍ଷ, ଚୂଡ଼ା କହିଲେ ଶିଖର, ତରୁ ଚୂଡ଼ାରେ ଧ୍ୱଜ ସବୁ ମଧ୍ୟ ପବନରେ ଉଡ଼ିବାରେ ଲାଗିଛି, ତାହା ପୁଣି ନାନା ରଙ୍ଗର ଧ୍ୱଜ। ତରୁ ପର୍ଣ୍ଣେ ଦୀପ ନିନ୍ଦେ ତାରା ବ୍ରଜ, ତାର ପତ୍ର ଗୁଡ଼ିକ ସେଇ ପତ୍ରଗୁଡ଼ିକ ନିକଟରେ ମଧ୍ୟ ଦୀପ ସବୁ ପ୍ରଜ୍ୱଳନ କରାଯାଇଛି, ଯାହାକି ତାରାର ଆଲୋକକୁ ମଧ୍ୟ ନିନ୍ଦା କରୁଛି। ଉନ୍ନତ ଆନନ୍ଦେ ଯେତେ ଦୁର୍ଗବାସୀ, ରୁଣ୍ଡ କଲେ ଆଣି ଭୋଗ ରାଶି ରାଶି। ନିଶ୍ଚିତ ଭାବରେ ଚଣ୍ଡିକା ମନ୍ଦିରରେ ଚଣ୍ଡିକା ପୂଜନ ପାଇଁ କିଛି ଆୟୋଜନ କରାଯାଇଛି, ମହାନ ଉତ୍ସବ ପାଇଁ ଗୋଟେ ବିରାଟ ଉତ୍ସବର ଆୟୋଜନ କରାଯାଇଛି। ସେହି ହେତୁରୁ ସେଇ ଦୁର୍ଗବାସୀ ଗଡ଼ବାସୀ ସମସ୍ତେ କ'ଣ କଲେ, ରୁଣ୍ଡ କଲେ, ଜମା କଲେ, ଭୋଗ ରାଶି ରାଶି, ଅନେକ ପ୍ରକାର ଭୋଗ ଆଣିକିରି ରୁଣ୍ଡ କଲେ, ଜମା କଲେ, ରାଶି ରାଶି ଭୋଗ, ବହୁତ ଗୁଡ଼ାଏ ଭୋଗ ଆଣିକି ଜମା କଲେ। କୁସୁମ ଚାଙ୍ଗଡ଼ା ପଦ୍ମ ହସ୍ତେ ଧରି, ଆଗ ସବୁ ତୁମେ ଆମର ଆଞ୍ଚଳିକ ଭାଷାରେ ଚାଙ୍ଗଡ଼ା କହନ୍ତି ଜାଣିଥିବ, ଆଉ ଆମର ସାହିତ୍ୟିକ ଭାଷାରେ ଚାଙ୍ଗୁଡ଼ା କହନ୍ତି, ଚାଙ୍ଗଡ଼ା ଚାଙ୍ଗୁଡ଼ା କହନ୍ତି, କୁଲା ଚାଙ୍ଗଡ଼ା ଏଇସବୁ ଜାଣିଥିବ, ଛୋଟ ଛୋଟ ଚାଙ୍ଗଡ଼ା ଫୁଲ ଚାଙ୍ଗୁଡ଼ି ସବୁ ଥାଏ, ବାଉଁଶ ପାତିଆରେ ତାହା ତିଆରି ହେଇଥାଏ, ଆମର ହ୍ୟାଣ୍ଡିକ୍ରାଫ୍ଟ ଯାହା କହନ୍ତି ସେଇ ଜିନିଷ ସବୁ, ସେଇଥିରେ ଫୁଲ ତୋଳାଯାଏ ଆଉ ସେଇ ଚାଙ୍ଗୁଡ଼ା ସବୁରେ ଫୁଲ, ବିଭିନ୍ନ ପ୍ରକାରର ଫୁଲ, ତା ସହିତ ପଦ୍ମ ଫୁଲ ମଧ୍ୟ ଧରିକିରି ଗଡ଼ବାସୀ କେଉଁଠାରେ ଜମା ହେଇଛନ୍ତି, ଆସିକିରି ଚଣ୍ଡିକା ଗୃହରେ ବା ଚଣ୍ଡିକା ମନ୍ଦିରରେ ଜମା ହେଇଛନ୍ତି। ଠାବେ ଠାବେ ଠୁଳ ପ୍ରାଙ୍ଗଣେ ନାଗରୀ, କେଉଁ କେଉଁ ସ୍ଥାନରେ ପ୍ରାଙ୍ଗଣରେ ଅର୍ଥାତ୍ ଘର ବାହାରେ ନାଗରୀମାନେ ସ୍ତ୍ରୀ ଲୋକମାନେ ଜମା ହେଉଛନ୍ତି। ଉଭା ହୋଇ ଭକ୍ତି ଭାବେ ନରବର, ସେହି ସମୟରେ ଅତି ଭକ୍ତି ଭାବରେ ଭକ୍ତି ଚିତ୍ତରେ ସେହି ଚଣ୍ଡିକା ମନ୍ଦିର ନିକଟରେ ଆସିକିରି ଉଭା ହୋଇଛନ୍ତି, ଗଭୀର ଭକ୍ତି ଭାବରେ ଚଣ୍ଡିକା ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ସେ ଆସିକିରି ଉଭା ହୋଇଛନ୍ତି, ଛିଡ଼ା ହୋଇଛନ୍ତି। ଦେବୀଙ୍କ ଛାମୁରେ ଢାଳନ୍ତି ଚାମର, ତାଙ୍କ ଛାମୁରେ ତାଙ୍କ ସାମ୍ନାରେ ଦେବୀଙ୍କ ଠିକ୍ ସମ୍ମୁଖରେ ସେ କ'ଣ କରୁଛନ୍ତି, ଚାମର ଢାଳୁଛନ୍ତି, ମାନେ କେଶ ଭଳିଆ କେଶରାଶି ଭଳିଆ ଧଳା ରଙ୍ଗର ଗୋଟେ ବାଡ଼ିରେ, ଏତେ ବଡ଼ ବାଡ଼ିରେ ସେଇ କେଶରାଶି ଭଳିଆ ଲଗାଯାଇଥାଏ, ତାହା ସେଇଥିରେ ଦେବଦେବୀଙ୍କୁ ଏମିତି ବିଞ୍ଚାଯାଏ, ଚାମର ଢାଳନ୍ତି ବୋଲି ତାକୁ କୁହାଯାଏ, ତାକୁ ଚାମର କୁହାଯାଏ, ଆଉ ଯେଉଁ ବିଞ୍ଚନ୍ତି ତାକୁ ଚାମର ଢାଳୁଛନ୍ତି ବୋଲି କୁହାଯାଏ। ସେହିଭଳି ରାଜା ଦେବୀଙ୍କ ସମ୍ମୁଖରେ ଛିଡ଼ା ହୋଇ ତାଙ୍କୁ ଚାମର ଢାଳୁଛନ୍ତି।
अर्घ्यस्थाली हस्ते महिषी सकल। अर्घ्यस्थाली अर्थात देवी को अर्घ्य देवा पाई जो थाली निर्माण करिसंती बा प्रस्तुत करिसंती सही अर्घ्य थाली हाथ रे धरी महिषी सकल। महिषी कहले कौन गाई महिषी हेब ठीक हेब जन समागम जो घटी से जन समूह भितर कौन महिषी शोभा पाइब महिषीटे आसले तो समस्ते पड़े भयरे पड़े ए महिषी से महिषी नुहे ए महिषी अर्थ हेउछि राणी। अर्घ्यस्थाली हस्ते महिषी सकल राजांकर जेते राणी सबु थिले जे मुख्य राणी थाए ताकु कह जाए पाट महिषी आ केवल राणी मान को कह जाए मुख्य राणी को बाद दे जो राणी माने थांती ताकु कह जाए महिषी। तांकर जेते राणी थिले सही राणी सबु राणी सेठारे आसिकरी उपस्थित होइछंती हातरे धरिकरी अर्घ्य थाली। उपनीत संगे सहचरी दल से माने समस्ते उपनीत माने सेठारे आसी उपस्थित होइछंती एवं कहाकु नेकरी आसिछंती निजर सखी मानकु सहचरी कहिले सखी निजर सखी मान राणी माने कि राजा माने कोठा को स्थान को भी एका जिबे नै सांगरे तांकर राजा मानक सांगरे थिबे तांकर देहरक्षी माने सैनिक माने आ राणी माने थिले तांकर सखी माने सांगरे जिबे राणी की राजकुमारी जे थिबे से माने जति को स्थान को जिबे। सर्वे होई छंती ए उत्सवे भागी राणी को सहित तांकर सहचरी गण मध्य एही उत्सव रे अंशीदार ही छंती भाग नै छंती मात्र जेमा मुख मलिन सर्वे होई छंती ए उत्सवे भागी मात्र जेमा मुख मलिन कि लागि समस्ते तो ए उत्सव रे भागी ही छंती अंशीदार ही छंती आसिगिरी निजर भक्ति नैवेद्य जणाउ छंती मां देवी देवी चंडिकांक निकटरे मात्र जणे केवल ई खुशी रे समस्त आनंद रे सामिल हो पारि नहंती से किए मात्र जेमा मुख मलिन कि लागि आज जेमांकर मुख राजा जेमांकर मुख नंदिकेश्वरी मुख आज मलिन दिशुची एकमात्र राजकन्या से राजांकर किंतु तांक मुखरे कौनसी चंचलता नहीं आनंद देखा जाऊ नहीं तांक मुखमंडल रे आनंदर कौनसी चिन्ह वर्ण मध्य नहीं तांकर मुख बरं मलिन पड़ी जाइछि। कौन पाई मलिन पड़ी जाइछि संतति मध्यरे एकमात्र कन्या पुओ झियंक मध्यरे केवल गोटिए कन्या हुची एई राजा जेमा राजांकर एकमात्र कन्या रूपे गुणे लोके होई अछि धन्या ता सहित रूपरे केही सरी हेबे नै केवल रूपरे नुहे गुणरे मध्य ता सहित केही सरी हेबे नै रूप गुणरे लोक मानकर धन्या पाल्टी जाइछि धन्य से नंदिकेश्वरी धन्य बोली समस्ते ताकु प्रशंसा करुछंती रूपरे गुणरे केही ताकु खुणी परिबे नाही सबुथिरे से अनन्या तेबे कोन पई तार मुखमंडल मलिन दिसुची जानिबा आमे परवर्ती परजाय रे परवर्ती भिडियो रे आज पई भिडियो टिको एठी रखिबा आउ एतिकी पर्यंत तुमे समस्ते जहा भी पढाइछि जहाँ भी मु बुझेची सब बुझी पारिथि बोली मोर विश्वास जदिओ ए काव्यटी टिके कष्ट लागे तथापि मध्य तुम कोर्स रे अछि जेहेतु तुमको बुझिबाकु पड़िबो कारण एथिरु प्रश्न आसीब केवल प्रश्न आसीबा पई आमे अध्ययन करू नाहू तुमको भीतर अनेक मोर मत स एकमत हेबो ज्ञान लाभ हेबो बोली मध्य आमे अध्ययन करूछु परवर्ती समय रे सही ज्ञान जो आम भीतर थिबो ताहा बहुत काम देबो रोजी। हाँ जदि वीडियो टी भलो लागी थिबो ताहले अंततः गोटे लाइक तो करिबो आउ किछि जदि अबुझा रही जाय थाए बा बुझी भी पारु थाओ किछि मतामत थाए ताहले कमेंट बॉक्स रे लेखि जणैबो परवर्ती समय रे तुम असुविधार समाधान करिवार प्रयास करिबी मु तापरे जदि ए चैनल रे नुआ थिबो त माने सब्सक्राइब करि देबो सब्सक्राइब करि पाखरे थिबा बेल आइकन आउ ऑल को जे दबे देबो मु नुआ नुआ वीडियो जकर अपडेट तुमन को मिलि जबो। हां अगर मु फर्स्ट ईयर रबी जे कविता गुडी को हेउ बा प्रबंध हेउ बा तुमरो
ଅପ୍ସନାଲ ଓଡ଼ିଆର ଯାହା କିଛି ବି ଅଛି, ଯେଉଁ ସବୁ କ୍ଲାସ୍ କରିଛି, ତୁମେମାନେ ଯଦି ପାଉନାହଁ ସେ ଭିଡ଼ିଓର ଭିଡ଼ିଓ ସବୁ ଦେଖିପାରୁନାହଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବ, ମୁଁ ତାର ଲିଙ୍କ ତୁମମାନଙ୍କୁ ଦେଇଦେବି, ସେଇ ରିପ୍ଲାଏରେ ଏକା ଦେଇଦେବି, ସେଇ ଲିଙ୍କକୁ ଯାଇ ତୁମେ ସେ ଭିଡ଼ିଓ ସବୁ ଦେଖିପାରିବ। ଅନ୍ତତଃ ଏତିକି ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି, କାରଣ ତୁମମାନଙ୍କର ଉନ୍ନତି ହେଉଛି ମୋର କାମ୍ୟ। ତୁମେମାନେ ଯେତେ ଆଗକୁ ଯିବ ମୋର ସେତିକି ହିଁ, ସେଇ ସବୁ ହିଁ ମୋ ପାଇଁ ଖୁସି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।